ପୁରୀରେ ବାରମ୍ବାର ଘଟୁଛି ଅଘଟଣ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବା ବାଟରେ ଭିଡ଼ ଭିତରେ ଠେଲାପେଲା ଯୋଗୁଁ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମ ଦ୍ୱାର ସେଡ୍ ଭିତରେ ଦଳା ଚକଟା ଭଳି ସ୍ଥିତି ଉପୁଜିବା ଦ୍ୱାରା ଅନେକ ଭକ୍ତ ମଧ୍ୟ ଆହତ ହୋଇଛନ୍ତି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ଭିଡ଼ ଲାଗିଥିଲା। ସବୁଦିନ ଭଳି ସିଂହ ଓ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପର୍ଯ୍ୟାୟକ୍ରମେ ପ୍ରବେଶ କରୁଥିବା ବେଳେ ଏଭଳି ସ୍ଥିତି ଉପୁଜିଛି। ମହାପ୍ରଭୁଙ୍କ ଦର୍ଶନ କିଭଳି ସୁରୁଖୁରୁରେ ହେବ ସେଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୁହା ବ୍ୟାରିକେଡ୍ ମଧ୍ୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ବ୍ୟାରିକେଡ୍ ଭିତରେ ଯାଉଛନ୍ତି। ଏହି ବ୍ୟାରିକେଡ୍ ଦ୍ୱାରା ଅନେକ ଭକ୍ତ ହଇରାଣ ହୋଇଛନ୍ତି, ଭିଡ଼ ଭିତରେ ଚାପି ହୋଇ ଲହୁଲୁହାଣ ହୋଇଛନ୍ତି। ବ୍ୟାରିକେଡ୍ ଭିତରେ ଛୋଟ ପିଲାଙ୍କ ମୁଣ୍ଡ ମଧ୍ୟ ପଶିଯାଇଛି। ଆଉ କେଉଁଠି ବ୍ୟାରିକେଡ୍ରେ ପ୍ରବଳ ଭିଡ଼ ଯୋଗୁଁ ଅନେକ ଲୋକ ଚେତାଶୂନ୍ୟ ହୋଇଛନ୍ତି। ଆଜି ବି ଏଭଳି ସମାନ ସ୍ଥିତି ଦେଖିବାକୁ ମିଳିଛି। ଦଳା ଚକଡ଼ା ଯୋଗୁଁ ଅନେକ ଭକ୍ତ ଆହତ ହୋଇଛନ୍ତି। ତେବେ ପୁରୀରେ ଦୁଇ ଦିନ ଧରି ମାର୍କେଟ କମ୍ପ୍ଲେକ୍ସ ଜଳିବା, ନିଆଁକୁ ଆୟତ୍ତ କରିନପାରିବା ଆଉ ଏବେ ଶ୍ରୀମନ୍ଦିରରେ ଦଳା ଚକଡ଼ା ପରିସ୍ଥିତି ସୃଷ୍ଟି ହେବା ସିଧା ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଆଉ ଅଫିସରୀ ବାବୁଙ୍କ ଦାୟିତ୍ୱହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ବାରମ୍ବାର ଏଭଳି ଅଘଟଣ ଘଟୁଛି? ଭିଡ଼ ନିୟନ୍ତ୍ରଣରେ କାହିଁକି ବିଫଳ ହେଉଛି ପୋଲିସ ଆଉ ଶ୍ରୀମନ୍ଦିର ପ୍ରଶାସନ? ଏଭଳି ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହେଲାଣି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ କାହିଁକି ଏତେ ବେପରୁଆ ଅଫିସରମାନେ? ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ